ଢେଙ୍କିକୋଟ ଡଣଙ୍ଗ ପାଣିରେ ନିଆଁ ଲାଗି ବ୍ୟାପକ ଜଙ୍ଗଲ ନଷ୍ଟ। ନମସ୍କାର ଜୟ ମାତାରାଣୀ କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ଘଟଗାଁ ବ୍ଲକ ତଥା ପାଟଣା ରେଞ୍ଜ ଅନ୍ତର୍ଗତ ମୁକ୍ତାପୁର ପଞ୍ଚାୟତର ଡଣଙ୍ଗ ପାଣି ଗ୍ରାମ୍ୟ ଜଙ୍ଗଲ କାର୍ତ୍ତିକା ବାହାଡ଼ିରେ ନିଆଁ ଲାଗି ବ୍ୟାପକ ଜଙ୍ଗଲ ନଷ୍ଟ ହୋଇଯାଇଛି। ତେବେ ଗ୍ରାମକୁ ବ୍ୟାପିବା ଆଶଙ୍କା କରି ଗ୍ରାମର ଭାଗବତ ମହାନ୍ତ, ବିଜୟ ମହାନ୍ତ, କୁଶ ମହାନ୍ତ, ମହେଶ୍ୱର ମହାନ୍ତ, ବାସୁଦେବ ମହାନ୍ତ ସମେତ ଏସ୍ଏଚ୍ଜି ଗ୍ରୁପ୍ର ମହିଳାମାନେ ନିଜେ ପାଣି ଢାଳି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ଚନ୍ଦ୍ରମଣି ମହାନ୍ତଙ୍କ ବାଡ଼ିରେ ଥିବା କୁଟା ଭାଡ଼ିରେ ଅକସ୍ମାତ ଅଗ୍ନିକାଣ୍ଡ ଘଟି ସମସ୍ତ କୁଟା ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଘଟଗାଁ ଓ ସାହାରପଡ଼ା ଅଗ୍ନିଶମ ବାହିନୀ ପହଞ୍ଚିଥିଲେ। ତେବେ ଘଟଗାଁ ଅଗ୍ନିଶମ ବାହିନୀ କର୍ମଚାରୀମାନେ ନିଆଁକୁ ବହୁ କଷ୍ଟରେ ଆୟତ୍ତ କରିଥିଲେ ମଧ୍ୟ ସମସ୍ତ କୁଟା ପୋଡ଼ି ନଷ୍ଟ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।